ଯାହା ମୁଁ ଦେଖିଲି ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଥିଲା, ପ୍ରେସ୍ ମିଟ୍ କରିବେ ବୋଲି ଏମ୍ପି ମୋତେ ଖବର ଦେଇଥିଲେ, ମୁଁ ବି ଯାଇଥିଲି। ସେଠି ଦେଖିଲି ଯାହାକି ଜୟପୁର ବିଧାୟକଙ୍କୁ ପଚାରିଥିଲି ଯେ ଏମ୍ପି ଆଜି ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି ଆଉ କିଛି ଖବର ପାଇଛ କି? ନାଇଁ, ମୋ ପାଖରେ କିଛି ଖବର ନାହିଁ କି କେଉଁଠି କ'ଣ ହେଉଛି ମୁଁ ଜାଣିନି। ବାସ୍ ସେତିକି। ତାପରେ ମୁହୂର୍ତ୍ତରେ ମୁଁ ଯେତେବେଳେ ଦେଖିଲି ଯେ ପହଞ୍ଚିଲା ପରେ ଦେଖିଲି ମୋର ନିର୍ବାଚନ ମଣ୍ଡଳୀରୁ ମୋର ପୂର୍ବତନ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତେ ଅଛନ୍ତି। ସେ ଯାହା ହଉ ସମସ୍ତେ ଅଛନ୍ତି, ଏମ୍ପି ଡାକିଥିଲେ। କିନ୍ତୁ ଏମ୍ପି ଯେତେବେଳେ ଡାକିଲେ ମୋତେ କହିନଥିଲେ ଯେ ମୁଁ କାହାକୁ ଡାକୁଛି। ସେଇଥିପାଇଁ ଯେହେତୁ ପୂର୍ବତନ ବିଧାୟକ ମାନେ ମାନେ ଦଳରେ ଥିବା ମାନେ ନଥିବା ବିଧାୟକ ବି ସିଏ ବି ଥିଲେ, କାହିଁକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କୈଳାସ ବାବୁଙ୍କ କଥା କହିବି ସିଧାସଳଖ, ଯେହେତୁ ସେ ପିସି ସିଂକି ରିଜାଇନ୍ ଲେଟର ଦେଇସାରିଥିଲେ ଅଲରେଡ଼ି। ଆଉ ପିସି ସିଂକି ମୁଁ ପଚାରିଥିଲି ଯେ କେତେ ଦିନ ଭିତରେ ଏଇଟା ଜଣାପଡ଼ିବ, ପିସି ସି ମୋତେ ଡାଇରେକ୍ଟ କହିଥିଲେ ଯେ ସେ ଦେଇଦେଲା ମାନେ ରିଜାଇନ୍ ଲେଟର ଦେଇଦେଲା ମାନେ ସିଏ ଆଉ ଦଳରେ ନାହାନ୍ତି, ସେ ଦଳରେ ଆଉ ଯୋଗ ଦେଇପାରିବେନି ଯେହେତୁ ଦଳରେ ନାହାନ୍ତି। ଗୋଟିଏ ସପ୍ତାହ ଭିତରେ ମୁଁ ଜଣାଇଦେବି। ଯେ ଗୋଟିଏ ସପ୍ତାହ ଗଲା ପରେ ମଧ୍ୟ ପନ୍ଦର ଦିନ ପରେ ମୁଁ ଆଉ ଥରେ ଫୋନ୍ କଲି, କ'ଣ ହେଲା? ଯେହେତୁ ମୁଁ ଫୋନ୍ କରିନଥାନ୍ତି, ଯେହେତୁ ମୁଁ ଲକ୍ଷ୍ମୀପୁର ନିର୍ବାଚନ ଜିଲ୍ଲା ସଭାପତି ଅଛି, କୋରାପୁଟ ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯାଉଛି, ତେଣୁ ମୋତେ ଯେଉଁମାନେ କର୍ମୀମାନେ ଅଛନ୍ତି ସିଏ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ ହେଲା? ଯେ ଆମେ କେତିକି ଖୁସି ହେବୁ ନା ଦୁଃଖ କରିବୁ, କୈଳାସ ବାବୁ ଯିବେ ନା ରହିବେ? ଯିଏ ବାଧ୍ୟ ହୋଇକରି ମୁଁ ପିସି ସିଂକି ଜଣାଇଲି, କିଏ ରହିବ କିଏ ଦଳରେ ଯିବ ସେଇଟା ବଡ଼ କଥା ନୁହେଁ, ଯେହେତୁ କର୍ମୀ ମୋତେ ଭଲ ପାଉଛନ୍ତି ସଭାପତି ହିସାବରେ ସେ ସେଇ କଥା କହିଲେ ଯେ କେବେ ଯିବେ ନା ରହିବେ, ଆପଣ ଆମମାନଙ୍କୁ ଜଣାଇଲେ ଆମେ ସଂଗଠନଟାକୁ ମଜବୁତ କରିବୁ। କଂଗ୍ରେସ କେବେ ମରିନି କି ମରିବନି, ସବୁବେଳେ ବଞ୍ଚି ରହିଥିବ ଏବଂ ଦଳ ସଂଗଠନ ଥିବ, କିନ୍ତୁ କଂଗ୍ରେସର ପରିବାର ଯେଉଁମାନେ ଅଛନ୍ତି ସେମାନେ ଦଳକୁ ସହଯୋଗ କରୁନାହାନ୍ତି। ମୋର କହିବା କଥା, ଯଦି ଆଜି କୈଳାସ ବାବୁ ଆସିଲେ ସେଇଟା ତ ଦଳ ଉଦ୍ଦେଶ୍ୟ ତ ରିଜାଇନ୍ ଦେଇଦେଇଛନ୍ତି ଅଲରେଡ଼ି, ସେଇଟା ପିସିସି ମୋତେ ଜଣାଇବା ଥିଲା, କାହିଁକି ଜଣାଇ ନାହାନ୍ତି ମୋତେ? ପିସିସି କାହିଁକି କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି କି ଅବହେଳା କରୁଛନ୍ତି, ମୁଁ ବି ସେ କଥା ବୁଝିପାରୁନି, କାହିଁକି ଅବହେଳା କରୁଛନ୍ତି? ପିସିସି ବି ଜଣାଇଲେନି ଯେ ସେ, କିନ୍ତୁ କୈଳାସ ବାବୁ ମିଡ଼ିଆ ଆପଣମାନଙ୍କ ସାମ୍ନାରେ ସେ ରଖିଥିଲେ ଯେ ଚେଲା କୁମାର ଜୀ ଆମର ଓଡ଼ିଶା ପ୍ରହରୀ ପିସିସି, ଏବଂ ଏମାନେ ସମସ୍ତେ ମୋତେ ବାଧ୍ୟ କରିଛନ୍ତି ରହିବା ପାଇଁ, ଆଉ ସେମାନେ ଇନକ୍ୱାରି କରିବେ, ଇନକ୍ୱାରି ଯଦି କଲାପରେ ମୁଁ ସେ ଦଳରେ ରହିବି, ନହେଲେ ମୁଁ ଅନ୍ୟ ଦଳକୁ ଚାଲିଯିବି, ସେ ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। କିନ୍ତୁ ଆଜି କେଉଁ ହିସାବରେ ଆସିକରି ମିଟିଂରେ ବସିଥିଲେ? ସେ ଇନକ୍ୱାରି କେତେ ଦିନ କେତେବେଳେ ହେଲା, କେଉଁ ଟାଇମ୍ରେ ହେଲା, କିଏ କଲା? ଆମେ ଯଦି ସଭାପତି ହୋଇକରି କିଛି ଜାଣିପାରିଲୁନି କି ଆମ ନିର୍ବାଚନ ମଣ୍ଡଳୀରେ ଆମ ଜିଲ୍ଲାରେ କର୍ମକର୍ତ୍ତା ଜାଣିପାରିଲେନି କେତେବେଳେ ଇନକ୍ୱାରି ହେଲା, କେତେବେଳେ କୈଳାସ ବାବୁ କଂଗ୍ରେସରେ ମିଶିଲେ, ଯଦି ଆମେ ଜାଣିପାରିଲୁନି ତାହେଲେ ଆମେ ସଭାପତି ରହିବାର ଆମର ରହିବାର କ'ଣ ମୂଲ୍ୟ ଅଛି ଏଠି? ପିସିସି ସଭାସଦ ଏ ଜିନିଷ ଆପଣ ଦେଖିଲେ ପିସିସି ସଭାପତିଙ୍କୁ ଯୋଗାଯୋଗ କରିଥିଲେ କିଛି? ମୁଁ ସେଇ ଟାଇମ୍ରେ ମୁଁ ପିସିସିଙ୍କୁ ଜଣାଇଲି ଯେ ଆଜ୍ଞା କ'ଣ ହେଲା, ପିସିସି ଯେଉଁଭଳି ଭାବରେ ଗୋଟେ ମହିଳା ମୁଁ ସଭାପତି, ପିସିସି ଯେଉଁଭଳି ଭାବରେ ମୋ ସହିତ କଥାବାର୍ତ୍ତା କଲେ, ସେ ଗୋଟେ ସାଧାରଣ, ମୁଁ କହିବାକୁ ମୋତେ ଭଲ ଲାଗୁନି କି ମୁଁ ଯେଉଁ ଶୁଣିଲି ମୋତେ ମୁଁ କହିବିନି ମିଡ଼ିଆ ସାମ୍ନାରେ, ଯେଉଁ ସେଇଟା ଗୋଟେ କହିବାର ଗୋଟେ ଶୈଳୀ ନଥିଲା ମହିଳାଟାକୁ ବୁଝେଇ ପାରିଥାନ୍ତେ, କେଉଁ ଉପାୟରେ ସେ ବୁଝେଇ ପାରିଥାନ୍ତେ, କିନ୍ତୁ କହିବାର ଶୈଳୀ ନଥିଲା। କିନ୍ତୁ ଏମ୍ପି ଯେଉଁ କାମଟା କଲେ, ଏମ୍ପି ଯେଉଁ ଆଉ ସେ ସେଇଭଳି ଭାବରେ ଯଦି କରିବେ, ପବ୍ଲିକ ମନ ଇଚ୍ଛା ଯାହାକୁ ନେଇ ତାକୁ, ଯେଉଁ ଦଳ ନାହିଁ ଯାହାକୁ ନେଇ ତାକୁ ଯଦି ଆଣିକି ସଭାରେ ବସାଇବେ, ତାହେଲେ କଂଗ୍ରେସ ଏଇଭଳି ଭାବରେ ରହିବ ଆଗାମୀ ଦିନରେ? ଯେଉଁଭଳି ଭାବରେ ମୋର ବିଶ୍ୱାସ ଥିଲା, ଭରସା ବି ଥିଲା, ମୋର ଚାରିକି ନିର୍ବାଚନ ମଣ୍ଡଳୀରୁ ମୋର ଚାରିଟା ବିଧାୟକ ଆସିବେ, କିନ୍ତୁ ଦୁର୍ଭାଗ୍ୟ ସବୁ କଟିଗଲେ। ଏଇଥିପାଇଁ ଏଇ ଦଳର ଯେଉଁ ପରିସ୍ଥିତି ହେଲା ସେଇଥିପାଇଁ ଆଜି କଟିଗଲା। କିନ୍ତୁ ଆଗାମୀ ଏମାନେ ଅନ୍ୟ ଦଳକୁ ସହଯୋଗ କିଛି କରିଛନ୍ତି ବୋଲି କହିପାରିବେ କି? ନିଶ୍ଚିତ ଭାବରେ ଅନ୍ୟ ଦଳକୁ ସହଯୋଗ କଥା ମୁଁ କହିବିନି, କାହିଁକିନା ମୁଁ ଗୋଟେ ସଭାପତି, ମୁଁ କଂଗ୍ରେସକୁ ଭଲ ପାଏ, ଦଳକୁ ଭଲ ପାଏ, କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଉଛି ମୁଁ ମାନେ ବାଧ୍ୟ ହେବି ଏଇଠୁ, ମୁଁ ଯଦି ଛାଡ଼ିବି ସଭାପତି ଛାଡ଼ିବି
जिला सभापति मुझे छाड़ी निश्चिंत भाव में भुवनेश्वर जी एवं हजार हजार लोक नहींक्र कांग्रेस भवन में पीसीसी सामन दल छाड़ी किंतु मुझे चोर लुचा कम कर दल छाड़बी मुहेतु मत मोर कर्मकर्ता मैंने कर्मी मैंने आते किए मत आनी ये जो चेयर मुझे बसीचि ये चेयर मोर कर्मी मैंने आनी मोर जिला कमिटी आनी ना से कथा से कमी कहे से कथा तो कहे जो कथ कहे जो महिला को सुंदर लगभन से कथा हिं कहे जिते बड़े कैलाश बाबू विड्र कर कहले विड्र कर मान जिला सभापति की लेटर ना पीसीसी लेटर करेनि तांकर दायित्व नहीं कैलाश बाबू लेटर करें मुझे दल में अच्छी बोली डायरेक्ट एमपी धरिकी पलैसे से दल भितर अच्छा मुझे जानवि केमी तेणु मुझे आगामी दिन में यही भाव में कम कराए एमपी यही भाव में कम करेंगे तेल निश्चिंत भाव में कोरापुट जिला कांग्रेस पछे समय कह समय कह जदि यही भाव में कम करेंगे मुझे इस्तफा देवी मो कैलाश बाबू भाया लुचि चोरी जाकर भुवनेश्वर देवी इस्तफा मो हजार हजार लोक नहीं जनईबी मु दल छाड़ी नहीं इस्तफा देवी सर्त कहीं रखी से सर्त रखा किसी आवश्यकता ना ये देखा लोक कथा कौन चली दल को जब मजबूत करार अच्छे पीसीसी जब चाहूँ ये कोरापुट जिलार जिला सभापति कहीं दुर्बल बोली भावुंत ना बाहर ठीक नहीं मुझे कथ कह सी पार्टी रही कि न रे निर्वाचन मंडल कर्मकर्ता कहे मुझे कह सी पार्टी कौन कर दलपाई कौन करवाचन मंडल कर्मकर्ता से मैंने कहे सी कौन कर विधायक पांच वर्ष रहा से लोकपाई कौन कर